ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1। ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ India କିମ୍ବା ଏଚ୍.ଡି.ଏଫ୍.ବି ବ୍ୟାଙ୍କରେ ଅଛି ଏବଂ ଆପଣଙ୍କ ପାଖରେ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କ ଗୁଡ଼ିକର କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଭୟ ବ୍ୟାଙ୍କ 1 ଜାନୁଆରୀ 2023ରୁ କ୍ରେଡ଼ିଟ୍ କାର୍ଡ଼ ସହ ଜଡ଼ିତ ନିୟମ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଲାଭ ଏବଂ ସୁବିଧା ଯୋଗାଇବା ଲକ୍ଷ୍ୟ ରଖାଯାଇଛି। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରରେ ଉପଲବ୍ଧ ରିୱାର୍ଡ଼ ପଏଣ୍ଟ ପଲିସିରେ ଏକ ପରିବର୍ତ୍ତନ କରାଯାଇଛି। ଖବର ନମ୍ବର 2। ସାଧାରଣ ଜନତାଙ୍କ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ଘରଗୁଡ଼ିକୁ ମାଗଣା ରାସନ ଦେବା ସହିତ ବର୍ତ୍ତମାନ ସରକାର ଡିସ୍ ଟିଭି ମାଗଣାରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓର ଅବସ୍ଥା ସୁଧାରିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 3। ଆଜିଠୁ ଓଡ଼ିଶାରେ 5G ସେବା ଆରମ୍ଭ ହୋଇଛି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରୁ ଏହାକୁ ଲୋକାର୍ପଣ କରିଛନ୍ତି। ଓଡ଼ିଶାରେ 5G ସେବା ଯୋଗାଇବାକୁ ସବୁ ପ୍ରସ୍ତୁତି ସରିଛି। ଏଥିପାଇଁ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ଅନୁମତି ମିଳିଛି। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହ ଯୋଡ଼ି ହେବାକୁ ଥିବାବେଳେ ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଖବର ନମ୍ବର 4। ଓଡ଼ିଶାର ସରକାରୀ ଜମିକୁ କବ୍ଜା କରିଛନ୍ତି ଆନ୍ଧ୍ର ଡାକ୍ତର। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତ କାପଲଡାର ଜମିକୁ ନେଇ ସୃଷ୍ଟି ହୋଇଛି ଏହିଭଳି ବିବାଦ। ଏନେଇ ସୂଚନା ପାଇବା ପରେ ଆନ୍ଧ୍ର ଡାକ୍ତର ଡି ରାମ ମୋହନ ରାଓଙ୍କ ସମେତ ଚାରି ଜଣଙ୍କ ନାଁରେ ବନ୍ଧୁଗାଁ ତହସିଲଦାର ଏତଲା ଦେଇଛନ୍ତି। ଖବର ନମ୍ବର 5। ଟୋକିଓ ଛାଡ଼ି ଗାଁରେ ରହିଲେ ମିଳିବ 6 ଲକ୍ଷ। ଏଭଳି ଏକ ଭିନ୍ନ ଯୋଜନା ଘୋଷଣା କରିଛନ୍ତି ଜାପାନ ସରକାର। ତେବେ ଏହାର ପ୍ରକୃତ କାରଣ ହେଉଛି ଯେ ଜାପାନର ରାଜଧାନୀ ଟୋକିଓରେ ଜନସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ତେଣୁ ଜାପାନ ସରକାର ପ୍ରଥମ ଥର ପାଇଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଟୋକିଓ ଛାଡ଼ି ଲୋକମାନେ ଗ୍ରାମରେ ବାସ କଲେ ସେମାନଙ୍କ ପିଲା ପିଛା 6 ଲକ୍ଷ ଟଙ୍କା ମିଳିବ। ତେବେ ଏହି ସୁବିଧା କମ୍ ଲୋକ ରହୁଥିବା ଯେକୌଣସି ସ୍ଥାନରେ ରହିଲେ ପାଇପାରିବେ। ଖବର ନମ୍ବର 6। ଭାରତୀୟମାନଙ୍କର ହେବ ଏକ ବିଂଶ ଶତାବ୍ଦୀ। ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେବା ସେ ଦିଗରେ ଏକ ସଂକେତ ମାତ୍ର। ସେହିପରି 5G connectivity ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଥିବା ବେଳେ ଏହା ସାମ୍ପ୍ରତିକ ବିଶ୍ୱକୁ ପ୍ରଧାନମନ୍ତ୍ରୀଙ୍କ ଏକ ବିରାଟ ଅବଦାନ କହିଲେ ଭୁଲ ହେବ ନାହିଁ। ଆଜି ଖବରକାଗଜରେ "ଓଡ଼ିଶା ବିକାଶ ପଥରେ ମୋଦିଜୀଙ୍କ 5G ରଥ" ଶୀର୍ଷକ ସ୍ତମ୍ଭ ଲେଖି 5G ପୂର୍ବର ଓଡ଼ିଶା ଓ 5G ପରର ଓଡ଼ିଶା ମଧ୍ୟରେ ଲକ୍ଷ୍ମଣରେଖା ଟାଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ଯେତିକି ଆଗକୁ ଯାଉଛି, ବିଶ୍ୱ ମଧ୍ୟ ସେତିକି ଡିଜିଟାଇଜ୍ ହେବାରେ ଲାଗିଛି। ଖବର ନମ୍ବର 7। ଦାବି ପୂରଣ ନେଇ ନିଖିଳ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ପୁଣି ସରକାରଙ୍କୁ ଚେତାବନୀ ଦେଇଛି। ଆସନ୍ତା 16 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ନଅ ଦଫା ଦାବି ରଖାଯାଇଛି। ଦାବି ଉପରେ ଚାରିଟି ପର୍ଯ୍ୟାୟରେ ଆଲୋଚନା କରାଯାଇଛି। ମାତ୍ର ଏ ଦିଗରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଖବର ନମ୍ବର 8। ଡାକ୍ତର ଅର୍ଜୁନ ଡାଙ୍ଗ ସୂଚନା ଦେଇଛନ୍ତି ଯେ ଭାରତରେ H3N2 virus କିଛି ପଜିଟିଭ୍ ରୋଗୀ ମିଳିଛନ୍ତି। ଡକ୍ଟର ଅର୍ଜୁନ H3N2 virus ବିଷୟରେ ବ୍ୟାଖ୍ୟା କରିଛନ୍ତି ଯେ H3N virus ଏକ ପ୍ରକାର ଇନଫ୍ଲୁଏଞ୍ଜା ଫ୍ଲୁ। ଏହି ଫ୍ଲୁ ଏକ ସଂକ୍ରାମକ ଶ୍ୱାସକ୍ରିୟା ଭାଇରସ୍, ଯାହା ନାକ, ଗଳା ଉପରେ ଶ୍ୱାସକ୍ରିୟା ଏବଂ କେତେକ କ୍ଷେତ୍ରରେ ଫୁସ୍ଫୁସ୍କୁ ମଧ୍ୟ ପ୍ରଭାବିତ କରିଥାଏ। ଏହି ଭାଇରସ୍ ସାଧାରଣତଃ ପ୍ରତ୍ୟେକ ଥଣ୍ଡା କିମ୍ବା ଫ୍ଲୁ ଋତୁରେ ସ୍ୱାଇନ୍ ଫ୍ଲୁର ଋତୁକାଳୀନ ମହାମାରୀ ସୃଷ୍ଟି କରନ୍ତି। ଖବର ନମ୍ବର 9। ସରକାରୀ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ। Oil and natural gas corporation Mangalore refinery and petrochemicals ଲିମିଟେଡ୍ରେ assistant engineer O assistant executive ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ତଥା ଆଶାୟୀ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଓଏନ୍ଜିସି ଏମ୍ଆର୍ପିଏଲ୍ର ଅଫିସିଆଲ୍ ୱେବସାଇଟ୍ mrpl.co.inକୁ ଯାଇ ଆବେଦନ କରିପାରିବେ। ଏହା ଜାନୁଆରୀ 15ରେ ଆବେଦନ ଶେଷ ତାରିଖ ରହିଛି। ଖବର ନମ୍ବର 10। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ।